ଗୋଟେ କଲର୍ ଏ ଗୋଟେ କଲର୍ ଦେଖନ୍ତୁ ଏ ଦୁଇଟା ଭିତରୁ କେଉଁଟା କେଉଁ କଲର୍ଟା ଆପଣଙ୍କୁ ଭଲ ଲାଗୁଛି ସେଇଟା କମେଣ୍ଟରେ ନିଶ୍ଚିତ ଜଣାଇବେ ମୋତେ, ଭୁଲିବେନି ଜମା। ଦେଖନ୍ତୁ ହେଇଗଲା ଦୁଇଟା, ଏ ହେଇଗଲା ଗୋଟେ, ଦୁଇଟା ଯାକ ପିନ୍ଧିକି ଦେଖେଇଲି, କମେଣ୍ଟରେ ନିଶ୍ଚିତ ଜଣାଇବେ ଦୁଇଟା ଯାକ ଭିତରୁ କେଉଁଟା ଭଲ ଅଛି, ଫାର୍ଷ୍ଟ ଆଉ ସେକେଣ୍ଡ। ହାଏ ହେଲୋ ନମସ୍କାର ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏବେଠୁ ଷ୍ଟାର୍ଟ ହେଉଛି। ଆପଣମାନଙ୍କୁ ଏକ ନୂଆ ବ୍ଲଗ୍ ପାଇଁ ସ୍ୱାଗତ। ଆଉ କାଲି ତ ଯାଇଥିଲି ମୁଁ ବାରଣୀ ଦେଖିବା ପାଇଁ, ଆଉ ବାରଣୀ ବି ଆପଣମାନଙ୍କୁ ବି ଦେଖେଇଲି ମାନେ କେମିତି ହେଉଛି। ଦୁଇ ବର୍ଷ ହେଲା ହେଉନଥିଲା, ଲକଡାଉନ୍ ଥିଲା ବୋଲି ଏଇଥରକ ହେଇଥିଲା, ଯାହା ବି ହେଉ ଭଲ ହେଇଥିଲା ଟିକେ। ଆଉ ମୁଁ ସେଇଠୁ କିଛି କିଣାକିଣି କରିକି ଆଣିଛି ଜିନିଷ, ଆଉ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଛି। ଆଉ ମୁଁ ଏବେ ଦେଖେଇବି ଗୋଟେ ଗୋଟେ ଜିନିଷ ମୁଁ କ'ଣ କ'ଣ ଆଣିଛି। ଆଉ ଆପଣମାନେ ଯଦି ବି ଚାହୁଁଛନ୍ତି ଆସିକି ଥରେ ଏଇଠି ବୁଲିଯିବେ, କାହିଁକିନା ଆମର ଏଠି ଏଇଖିନି 13 ଦିନ ହେବ ଇଏଟା ବାରଣୀଟା, ବର୍ଷକ ଥରେ ଭଲ ହୁଏ ଆମର ଏଠି, ଆଉ ଯାତ୍ରା ବି ହୁଏ। ଏଥରକ ଧଉଳି ଗଣନାଟିଏ ଆସିଛି, ଆଉ ଆପଣମାନେ ଚାହୁଁଛନ୍ତି ଯଦି ବି ଆସିକି ଦେଖିପାରିବେ ନିଶ୍ଚିତ। ଏବେ ଷ୍ଟାର୍ଟ କରିବା କ'ଣ କ'ଣ ଆଣିଛି ଆଉ ସେଇଟା ଦେଖିବା। ଏଇଟାର କିଛି ଜିନିଷ ଅଛି, ଆଉ ଏ ଦୁଇଟା ନଲ୍ ପଲିସ୍ ଆଣିଛି, ଆଉ ଏ ଚୁଡ଼ିଟା ଆଣିଛି, ଆଉ ଏ କ୍ଲିପ୍ଟା ଆଣିଛି, ଏସବୁ ଲଗେଇକି ଦେଖେଇବି ଆପଣମାନଙ୍କୁ। ଏଇ ଜରିରେ କିଛି ଜିନିଷ ଅଛି, ଷ୍ଟାର୍ଟ କରିବା ପ୍ରଥମେ ନଲ୍ ପଲିସ୍ ପାଖରୁ। ଦୁଇଟା ନଲ୍ ପଲିସ୍, ଦୁଇଟା ନଲ୍ ପଲିସ୍ ଲଗେଇକି ଦେଖେଇବି ଆପଣମାନଙ୍କୁ। ଏଇ ଦେଖନ୍ତୁ ନଲ୍ ପଲିସ୍ କଲର୍ କେତେ ସୁନ୍ଦର। ଆଉ ହଁ ଗୋଟେ କଥା, ଫାର୍ଷ୍ଟଟା ଭଲ ଲାଗିବ କି ସେକେଣ୍ଡଟା ଭଲ ଲାଗିବ ତା ବି କମେଣ୍ଟରେ ମୋତେ ଜଣାଇବେ ହେଲା। ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ ମୁଁ ସେଇଟା ସବୁବେଳେ ଲଗେଇବା ପାଇଁ ଚେଷ୍ଟା କରିବି। ଆଉ ଆପଣମାନଙ୍କୁ ଯେମିତି ଭାବରେ ଭିଡ଼ିଓ ଭଲ ଲାଗିବ ସେମିତି ଭାବରେ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ, ମୁଁ ସେମିତି ଭାବରେ ଭିଡ଼ିଓ ଆପଣଙ୍କୁ ଦେବା ପାଇଁ ଚେଷ୍ଟା ବହୁତ କରିବି। ଗୋଟେ ତ ଲଗେଇଦେଲି, ଆଉ ଗୋଟେ ଲଗାଉଛି ଦେଖନ୍ତୁ ଏବେ। ଏ ଗୋଟେ କଲର୍, ଏ ଗୋଟେ କଲର୍ ଦେଖନ୍ତୁ, ଏ ଦୁଇଟା ଭିତରୁ କେଉଁଟା କେଉଁ କଲର୍ଟା ଆପଣଙ୍କୁ ଭଲ ଲାଗୁଛି ସେଇଟା କମେଣ୍ଟରେ ନିଶ୍ଚିତ ଜଣାଇବେ ମୋତେ, ଭୁଲିବେନି ଜମା। ଏ ଗଲା ଗୋଟେ, ଆଉ ଗୋଟେ ଆଣିଛି ହେଡ଼୍ କ୍ଲିପ୍, ମୋତେ ଏଇଟା ଟିକେ ଭଲ ଲାଗିଲା ମୁଁ ସେଇଥିପାଇଁ ଆଣିଲି। ଦେଖନ୍ତୁ ଏଇଟା ଭଲ ଲାଗୁଛି ନାହିଁ କମେଣ୍ଟରେ କହିବେ, ଏଇଟା ମୁଁ ଲଗେଇକି ଦେଖାଉଛି। ହେଲା ହେଇଗଲା ଗୋଟେ, ଆଉ ରହିଲା ଏଇ ଚୁଡ଼ିଟା ଆଣିଛି, ସେଟ୍ ଚୁଡ଼ିଟା ଦେଖନ୍ତୁ ଅଧା ଅଧା ପିନ୍ଧାଯିବ, ଏଇ ଚୁଡ଼ିଟା ବାହାର କରିଦିଏ। ମୋତେ ଟିକେ ଗ୍ରୀନ୍ କଲର୍ ଭଲ ଲାଗେ ମୁଁ ସେଥିପାଇଁ ଆଣିଛି।
ए गोटे हाथ आ गोटे हाथ देखो जे मरे हाथ टे गंठी अछि त सेति पई चूड़ी बाहर नि एते सहज रे पसिबा भी टिके कष्ट होबो ए हाथ रे देखु दी हाथ केम लगुच कमेंट निश्चित जन मत रहा कान फूल आनी दुईटा गोटे हूँ ये देखु आ गोटे हूँ ये दुईटा आनी दुईटा जाक देखा पिंधी देखु होगा दीटा ये होगा गोटे आ गोटे एटा बाहर करके आ गोटे पिंधि देखिए एटा तो टिके कष्ट हबो पिंधिया भाई देखुची पिंधिक देखु दुईटा जाक पिंधिक देखली कमेंट रे निश्चित जनइबे दुईटा जाक भितर कौटा भल अच्छे फास्ट या सेकेंड भूल जमा है चलो देखा आउ गोटे भी अच्छे नल पैलेस देखु ये गोटे भी नल पैलेस तीन टा आनी नजर थी तो से भूल जाइली आउ गोटे भी लगे यार रेड कलर टे नॉर्मल रेड देखु ये हूँ तीन टा कलर तीन टा कलर कौटा भल लगे कमेंट रे निश्चित जन ये देख टिकिल ये भाव जानते ये गोटे टिकिल ये गोटे टिकिल ये गोटे बिंदी बिंदी ओके
आउ भाउज आनी ये दुटा चूड़ी भाउजर ये दुटा ये गोटे क्लचर आनी आ चूड़ी सेट आनी देखिले आउ गोटे आ गोटे जिनस आनी गोटे जूता ता भी देखो आपण मान को देखु केमी कमेंट रे निश्चित जन जमा भी भूल आज ब्लॉग टी शेष है आज ब्लॉग टी केमी लगला कमेंट मध्यम निश्चित जन वीडियो टी भल लगुले लाइक शेयर सब्सक्राइब करने को जमा भी भूल एबे रहुची बाय बाय फ्रेंड्स माने आ गोटे नुआ ब्लॉग काले को देखा जीवो आज एबे रहुची टाटा बाबा।